पिज्जा खाइबाकू समस्तଙ୍କୁ ଭଲ ଲାଗେ। ଆଜି ଆମେ ବନେଇବା ହାଇ ପାୱାର ଭରପୁର ଗୋଟେ ହେଲ୍ଦି ପିଜ୍ଜା। ବିନା କୌଣସି ମଇଦା ନା କୌଣସି ଚିଜ୍ ପକାଇକି ଆମେ ବନେଇବା ଆଜି ଗୋଟେ ହେଲ୍ଦି ପିଜ୍ଜା। ହେଲ୍ଦି ପିଜ୍ଜା ପାଇଁ ଆମର ଦରକାର କିଛି ଗଜାମୁଗ ନେଇଯିବା। ତାପରେ ମିକ୍ସଚରରେ ଆକୁ ରଖିକି କଞ୍ଚାଲଙ୍କା 2ଟା ପକାଇକି ଆକୁ ଅଳ୍ପ ଟିକେ ଦେଇଦେବା ପାଣି ପକାଇ ଆକୁ ବାଟିଦେବା। କିନ୍ତୁ ଚିକଣ କରିକି ବାଟିବାନି, ଆମର ଏମିତି ଟିକେ ଦରଦରା ଥିବ ତାକୁ ବାଟିଦେବା। ବାଟି ସାରିଲା ପରେ ଆକୁ ଗୋଟେ ବାଉଲରେ ଏମିତି ଟ୍ରାନ୍ସଫର୍ କରିଦେବା। ଆମେ ଯେଉଁ ବାଟିକି ରଖିଥିଲେ ସବୁ ଗଜାମୁଗ, ତାପରେ ଆମେ କ'ଣ କରିବା ନା, ଆମେ ଏଥିରେ ମିଶାଇଦେବା କିଛି ଅଟା ଯେହେତୁ ଆମେ ହେଲ୍ଦି ପିଜ୍ଜା କରୁଛେ ସେଥିପାଇଁ ଆମେ ଅଟା ମିଶାଇଦେବା। ଆମର ଏ ଥିକନେସ୍ଟା ଟିକେ ଗାଢ଼ା ରହିବା ଦରକାର, ଜମାରୁ ବି ବେଶୀ ପାଣିଆ କରିବାନି। ତ ଆମେ ଦେଖିକି ଅଟା ମିଶାଇବା। ଅଟା ମିଶାଇ ସାରିକି ଭଲ ରୂପେ ଆକୁ ଏମିତି କ'ଣ କରିବା ନା ଗୋଳିଦେବା। ଆମର ଯେଉଁ ମୁଗ ଆଉ ଅଟା ଭଲ ରୂପେ ଫେଣ୍ଟି ସାରିଲା ପରେ ସ୍ୱାଦ ହିସାବରେ ପକାଇଦେବା ଅଳ୍ପ ଟିକେ ଲୁଣ ପକାଇଦେବା। ଲୁଣ ପକାଇ ସାରିକି ଭଲ ରୂପେ ଆକୁ ଏମିତି ଘାଣ୍ଟି ଦେବା ସବୁ ଗୁଡ଼ାକ। ଯେହେତୁ ଆମେ ପିଜ୍ଜା ବନେଇଛେ ସେଥିପାଇଁ ଅରେଗାନୋ 1 ଚାମଚ ପକାଇ ଦେଇକି ଆକୁ ଭଲ ରୂପେ ଏମିତି ଫେଣ୍ଟି ଦେବା। ଗୋଟିଏ ଫ୍ରାଏ ପ୍ୟାନ୍ରେ ଟିକେ ତେଲ ପକାଇ ସାରିଲା ପରେ ଆମେ ଯେଉଁ ବ୍ୟାଟର ରେଡ଼ି କରିଥିଲେ ତାକୁ ପକାଇଦେବା। ଯେହେତୁ ଆମେ ପିଜ୍ଜା ବନାଉଛେ, ପିଜ୍ଜାର ବେସ୍ଟା ଟିକେ ମୋଟା ରହେ, ସେଥିପାଇଁ ଆକୁ ମୋଟା ହିଁ ରଖିବା। ଆମେ କରିସାରିଲା ପରେ ଆକୁ କ'ଣ କରିବା ନା ଟିକେ ସମୟ ପାଇଁ କଭର୍ କରିବାକୁ ଛାଡ଼ିଦେବା। ଇଏ ଆମର ଭଲ ରୂପେ ସିଝିବା ଦରକାର। ତାପରେ ଦେଖନ୍ତୁ ଆମେ କଭର୍ ଉଲ୍ଟେଇକି ଆକୁ 2 ପଟ ଛାଟି ଏମିତି ଉଲ୍ଟେଇ ଦେବା। ତାପରେ ପୁରା ଚଟପଟା ଆସିବା ପାଇଁ ପକାଇଦେବା ଟମାଟୋ କ୍ୟାଚପ୍ 1 ଚାମଚ, ସେଜୱାନ୍ 1 ଚାମଚ ଆଉ ମିଓନିଜ୍ 1 ଚାମଚ ପକାଇକି ଭଲ ରୂପେ ଆକୁ ଏମିତି ଲଗାଇ ସାରିଲା ପରେ ସେଥିରେ ଆମେ ଆହୁରି ଭଲ ଟେଷ୍ଟ ଆସିବା ପାଇଁ କାଟିକି ରଖିଥିବା କିଛି ପିଆଜ, କାଟିକି ରଖିଥିବା କିଛି ଟମାଟୋ ପକାଇଦେବା। ଯେହେତୁ ଆମେ ଚିଜ୍ ୟୁଜ୍ କନେ ସେଥିପାଇଁ ଆମେ ହେଲ୍ଦି କରୁଛେ, କିଛି ଗୋଟେ ସିଝା ଆଳୁକୁ ଏମିତି ସ୍ପ୍ରେଡ଼୍ କରିକି ପକାଇଦେବା। ତାପରେ ଆହୁରି ଭଲ ଟେଷ୍ଟ ଆସିବା ପାଇଁ ପକାଇଦେବା ଚିଲି ଫ୍ଲେକ୍ସ 1 ଚାମଚ। ଏମିତି ପକାଇ ସାରିଲା ପରେ ଟିକେ ପକାଇଦେବା ଆମେ ଟମାଟୋ କ୍ୟାଚପ୍। ପକାଇ ସାରିକି ଆକୁ କଭର୍ କରିବାକୁ ଛାଡ଼ିଦେବା। ଯେହେତୁ ଆମର ଏ ମସଲା ସବୁ ପଡ଼ୁଛି ଟିକେ ସିଝିବା ଦରକାର। ତାପରେ କଭର୍ ଓଲଟେଇକି ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି ଆମର ଏ ହେଲ୍ଦି ପିଜ୍ଜା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ବହୁତ ହିଁ କମ୍ ସାମଗ୍ରୀରେ, ସେ ପୁଣି କମ୍ ଖର୍ଚ୍ଚରେ, ଛୋଟ ଛୁଆଙ୍କ ପାଇଁ ହେଉ କିମ୍ବା ବଡ଼ ଲୋକଙ୍କ ପାଇଁ ହେଉ, ରେଡ଼ି ହୋଇଗଲା ଗୋଟେ ହେଲ୍ଦି ପିଜ୍ଜା। ଆଜିର ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତାହେଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ରହୁଛି, ନମସ୍କାର।